ସାରିଲୁଣି? ହାଲୋ ହାଲୋ ନକ୍ସୁ ନକ୍ସୁ ଖାଇ ସାରିଲୁଣି? ହାଲୋ ନକ୍ସୁ ହାଲୋ। ହଁ ଭଲ ଅଛୁ? କ'ଣ ହେଇଛି? ତୋ ଦେହ ଭଲ ଅଛି? ଭଲ ଅଛୁ ତୁ? ହାଲୋ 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 ନକ୍ସୁ ଖାଇ ସାରିଲୁଣି? ନକ୍ସୁ ହାଲୋ ହାଲୋ ନକ୍ସୁ କ'ଣ କରୁଛୁ? ତୁ କ'ଣ କରୁଛୁ? ନକ୍ସୁ କ'ଣ କରୁଛୁ? ନକ୍ସୁ ତ ପାଟି କାହିଁ? ନକ୍ସୁ ନକ୍ସୁ ତ ପାଟି କାହିଁ? Open your mouth. नक्सु तो टोंग गई, टोंग देखी इधर नक्सु। हेलो करते, हेलो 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 हेलो। हाँ हेलो नक्सु नक्सु खाई सालुनु आगे।